ପାଇଲେ ଡାକ୍ତର କଟକ ମଙ୍ଗଳାବାଗ ଥାନା ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଠାରୁ ମାସିକ ଭଡ଼ା ସୂତ୍ରରେ ଗାଡ଼ି ନେଇ ଚମ୍ପଟ ମାରିଥିଲେ ଡାକ୍ତର ବାବୁ। ଏସ୍ସିବି ମେଡିକାଲରେ ଇଣ୍ଟର୍ଣ୍ଣସିପ୍ କରିବା ସମୟରେ ଏକ କାର୍କୁ ମାସିକ ଭଡ଼ା ସୂତ୍ରରେ ନେଇଥିଲେ ଏବଂ କିଛି ଦିନ ପରେ ଆଉ ଧରା ଛୁଆଁ ଦେଇନଥିଲେ। ଠକାମିର ଶିକାର ହୋଇଥିବା ଜାଣିପାରି ଗାଡ଼ି ମାଲିକ ମଙ୍ଗଳାବାଗ ଥାନାରେ ଡାକ୍ତରଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ ଆଉ ଦୀର୍ଘଦିନ ଧରି ପୋଲିସ ଘଟଣାର ତଦନ୍ତ କରୁଥିଲେ ମଧ୍ୟ ଅଭିଯୁକ୍ତ ଡାକ୍ତରଙ୍କୁ ପାଉନଥିଲା। ତେବେ ଅଭିଯୁକ୍ତ ଡାକ୍ତର ଅବିନାଶ ଶତପଥୀଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ଡାକ୍ତର ଏକ ଘରୋଇ ହସ୍ପିଟାଲରେ କାମ କରୁଥିବା ଜଣାପଡ଼ିଥିବା ବେଳେ ତାଙ୍କ ବିରୁଦ୍ଧରେ ଭୁବନେଶ୍ୱର ବଡ଼ଗଡ଼ ଥାନାରେ ମଧ୍ୟ ଠକେଇ ମାମଲା ରହିଥିବା ପୋଲିସ କହିଛି। ସାଧାରଣ ସ୍ତରରୁ ସମସ୍ୟା ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି କରାଯାଉଛି। ପ୍ରତି ମାସରେ ବିଭିନ୍ନ ବ୍ଲକ ସମେତ ପଞ୍ଚାୟତରେ ଅଭିଯୋଗ ଶୁଣାଣି ହେଉଛି। ଏହି ପରିପ୍ରେକ୍ଷୀରେ କୋରାପୁଟ ବ୍ଲକ ଦେଓଘାଟି ପଞ୍ଚାୟତରେ ଅଭିଯୋଗ ଶୁଣାଣି କରାଯାଇଥିଲା। ଏହି ଅଭିଯୋଗ ଶୁଣାଣିରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବ୍ଲକ ଅଧ୍ୟକ୍ଷାଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ରାସ୍ତା ପାନୀୟ ଜଳ ଭତ୍ତା ଆବାସ ଯୋଜନା ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି ଗୃହ ଭଳି ଅନେକ ଅଭିଯୋଗ ଆସିଥିଲା। ଅଭିଯୋଗକାରୀଙ୍କ କହିବା ଅନୁସାରେ ପ୍ରତି ଅଭିଯୋଗ ଶୁଣାଣିରେ ଅଭିଯୋଗ କରୁଛନ୍ତି କିନ୍ତୁ କୌଣସି କାର୍ଯ୍ୟ ହେଉନାହିଁ। ବଲାଙ୍ଗୀର ଜିଲ୍ଲାରେ ଶିକ୍ଷା ଅଧିକାର ଆଇନର ଖୁଲମଖୁଲା ଉଲ୍ଲଂଘନ ଅଭିଯୋଗ। ଜିଲ୍ଲା ଅନ୍ୱେଷା ଏବଂ ଶିକ୍ଷା ଅଧିକାରୀ ଅଭିଭାବକ ସଂଘ ଏନେଇ ଅଭିଯୋଗ କରିଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାର 14 ବର୍ଷ ଯାଏଁ ସବୁ ପିଲାଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ପାଇଁ ଘୋଷଣା କରିଥିବା ବେଳେ ଘରୋଇ ସ୍କୁଲଗୁଡ଼ିକ ଏହାର ଖିଲାପ କରୁଛନ୍ତି। ଶିକ୍ଷା ଅଧିକାର ଆଇନରେ ଘରୋଇ ସ୍କୁଲରେ ମାଗଣା ନାଁ ଲେଖାଉଛନ୍ତି ସିନା, ହେଲେ ପିଲାଙ୍କ ଖାତା ବହି ସ୍କୁଲ ବ୍ୟାଗ୍ ଏଭଳିକି ସ୍କୁଲରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରୁନାହାନ୍ତି। ସରକାର ଏସବୁ ସୁବିଧା କରାଇବା ପାଇଁ 25,000 ଟଙ୍କା ପ୍ରଦାନ କରୁଛନ୍ତି କିନ୍ତୁ ଘରୋଇ ସ୍କୁଲଗୁଡ଼ିକ ଏହାର ଖିଲାପ କରୁଛନ୍ତି। ଏନେଇ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଆସନ୍ତା 2 ସପ୍ତାହ ମଧ୍ୟରେ ସମସ୍ୟାର ସମାଧାନ ନକଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧର୍ମଘଟ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ସଂଘ। 2 ସିନ୍ଧିଚୋର ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି କଟକ କମିଶନରେଟ୍ ପୋଲିସ। ଜଗତପୁର ଏବଂ ମାଲଗୋଦାମ ଅଞ୍ଚଳରୁ ହୋଇଥିବା ସିନ୍ଧି ଚୋରି ଘଟଣାରେ ମୋଟ 3.5 ଲକ୍ଷ ଟଙ୍କା ସହିତ ଲୁହା ରଡ୍ ଜବତ କରିଛି ଏବଂ ଜବତ କରିଛି ପୋଲିସ। ଉଭୟ ଘଟଣାରେ ମୋଟ 5 ଜଣ ସିନ୍ଧି ଚୋରଙ୍କୁ ଗିରଫ କରାଯାଇଛି। ଯେଉଁ ଘରେ ଦୀର୍ଘଦିନ ଧରି କେହି ରହୁନଥିବେ ଏବଂ ଘର ବାହାରେ ତାଲା ପଡ଼ୁଥିବ ସେଭଳି ଏକ ଘରକୁ ଏମାନେ ଠାବ କରନ୍ତି ଏବଂ ସୁଯୋଗ ଦେଖି ଏମାନେ ଘରର ଝରକା ତାଳି ଲୁଟ୍ କରୁଥିଲେ। ତେବେ ଏହି 5 ଜଣଙ୍କ ମଧ୍ୟରୁ ଜଣେ କେନ୍ଦ୍ରାପଡ଼ା ଏବଂ ଅନ୍ୟ ଜଣେ କଟକ ବାସିନ୍ଦା ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ବଜେଟ୍କୁ ଗେମ୍ ଚେଞ୍ଜର ନୁହେଁ ବରଂ ନେମ୍ ଚେଞ୍ଜର ବଜେଟ୍ ବୋଲି କହିଛନ୍ତି ନବୀନ। ବଜେଟ୍ ଆଲୋଚନା ବେଳେ ସରକାରଙ୍କୁ ନବୀନ କଡ଼ା ସମାଲୋଚନା କରିଛନ୍ତି। ଯୋଜନାଗୁଡ଼ିକର ରୂପରେଖ ପ୍ରସ୍ତୁତ କରିଥିଲା ବିଜେଡି ସରକାର। ବିଜେଡି ସରକାରର 80%ରୁ ଅଧିକ ଯୋଜନା ଆପଣାଇଛନ୍ତି ନୂଆ ସରକାର। ବାକି 20% ସରକାର ପ୍ରତିଶ୍ରୁତି ଉପରେ କହୁଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି ନବୀନ। ସୁଭଦ୍ରା ପାଇଁ 1 ଲକ୍ଷ କୋଟି ଦରକାର, ତେବେ ବଜେଟ୍ରେ ଅଛି ମାତ୍ର 10,000 କୋଟି। ସେହିଭଳି ଜୁଲାଇରୁ ଲୋକେ ମାଗଣା ବିଜୁଳି ବିଲ୍ ଅପେକ୍ଷାରେ ଅଛନ୍ତି ବୋଲି କହିଛନ୍ତି ନବୀନ। କୂଳ ଲଘୁଛି ଗଙ୍ଗା, ମାଡ଼ି ଆସୁଛି ବିପଦ। ଗଙ୍ଗାରେ ଭାସିଗଲା ଘର, ଆଖି ଆଗରେ ଭାସିଗଲା 2 ମହଲା କୋଠା। ପଶ୍ଚିମବଙ୍ଗ ଶମଶେରଗଞ୍ଜରୁ ଆସିଛି ଏଭଳି କିଛି ଦୃଶ୍ୟ। ଗଙ୍ଗାର କରାଳ ରୂପକୁ ଦେଖି ଲୋକେ ଛାନିଆ। ବର୍ଷ ବର୍ଷ ଧରି ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଆଉ ଘଟଣାକୁ ନେଇ ସଂସଦରେ ମଧ୍ୟ ଉଠିଥିଲା ପ୍ରଶ୍ନ। ସ୍ଥାନୀୟ ସାଂସଦ ସଂସଦରେ ପ୍ରଶ୍ନ କରିଥିଲେ, ହେଲେ ମଧ୍ୟ ସମସ୍ୟାର କୌଣସି ସମାଧାନ ହୋଇପାରୁନି। ପ୍ରତିବର୍ଷ ବାସରା ହେଉଛନ୍ତି ଲୋକେ, ଆଉ ଗଙ୍ଗାର କରାଳ ରୂପ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ସୁପ୍ରିମକୋର୍ଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହତାଶ। ଝାଡ଼ଖଣ୍ଡ ହାଇକୋର୍ଟ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଦେଇଥିବା ଜାମିନ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ଇଡି। ହାଇକୋର୍ଟ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ ନକରି ଏଭଳି ନିଷ୍ପତ୍ତି ଶୁଣାଇଥିବା ସୁପ୍ରିମକୋର୍ଟରେ କହିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେମନ୍ତ ସୋରେନଙ୍କ ବିରୁଦ୍ଧରେ କୌଣସି ପ୍ରାଥମିକ ତଥ୍ୟ ପ୍ରମାଣ ନଥିବା ହାଇକୋର୍ଟ କହିଥିଲେ, ଯାହାକୁ ସୁପ୍ରିମକୋର୍ଟରେ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଥିଲା ଇଡି। କିନ୍ତୁ ସର୍ବୋଚ୍ଚ କୋର୍ଟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏଭଳି ଆଳକୁ ଖାରଜ କରିଦେଇଛନ୍ତି। ରାଞ୍ଚି ଜମି ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗିରଫ କରାଯାଇଥିଲା। 5 ମାସ ଜେଲ୍ରେ ରହିବା ପରେ ହାଇକୋର୍ଟରୁ ଜାମିନ ପାଇଛନ୍ତି ସେ। ହେମନ୍ତ ସୋରେନ 5 ମାସ ଜେଲ୍ରେ ରହିଥିଲେ ମଧ୍ୟ ଏହି ସମୟ ମଧ୍ୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ବିରୁଦ୍ଧରେ ଆଣିଥିବା ଜମି ଦୁର୍ନୀତି ଅଭିଯୋଗକୁ ନେଇ କିଛି ବି ତଥ୍ୟ ପ୍ରମାଣ ହାସଲ କରିପାରିନଥିଲା। ଏବେ ମଧ୍ୟ କିଛି ତଥ୍ୟ ପ୍ରମାଣ ହାସଲ କରିପାରିନାହିଁ ଏହି ତଦନ୍ତକାରୀ ସଂସ୍ଥା। ହରାଇଥିବା ସାଂସଦ ପଦ ଫେରିପାଇଲେ ସମାଜବାଦୀ ପାର୍ଟି ନେତା ଅଫଜଲ ଅନ୍ସାରୀ। ଘାଜିପୁରର ଏମ୍ପି ଏମ୍ଏଲ୍ଏ କୋର୍ଟ ତାଙ୍କୁ ଦେଇଥିବା 4 ବର୍ଷ ଜେଲ୍ ଦଣ୍ଡାଦେଶକୁ ଖାରଜ କରିଦେଇଛନ୍ତି। ତଳକୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅଫଜଲ ଅନ୍ସାରୀ, ଯାହାର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି ଜଷ୍ଟିସ୍ ସଞ୍ଜୟ କୁମାର ସିଂଙ୍କ ଜଣିକିଆ ଖଣ୍ଡପୀଠ। ପ୍ରଥମେ ହାଇକୋର୍ଟରେ ଯେତେବେଳେ ଅଫଜଲ ଅନ୍ସାରୀ ଆବେଦନ କରିଥିଲେ ତାହା ଖାରଜ ହୋଇଯାଇଥିଲା। ପରେ ସେ ସୁପ୍ରିମକୋର୍ଟ ଯାଇଥିଲେ।
सुप्रीमकोर्ट निर्देश पर तलकोर्ट राय संक्रांत चैलेंज आवेदन को ग्रहण करते हाइकोर्ट निकट में शेष होता लोकसभा निर्वाचन में उत्तर प्रदेश गाजीपुर विजयी होते अफजल अंसारी बीजेपी नेता पारसनाथ राय को लक्षे 24,861 खंड भोट व्यवधान से परास्त करते किंतु गाजीपुर एमपी एमएलए कोर्ट तांकु 4 वर्ष जेल दंडादेश शुणापर तांको सांसद सदस्यता रद्द होता एवं किंतु तलकोर्ट राय हाइकोर्ट में खारज होता बेले सांसद सदस्यता फेरी पाइबा जाउछन्ति। नीतीश कुमार हताश जातिभित्तिक संरक्षण मामलें बिहार नीतीश कुमार सरकार को लगी शक्त झटका 65% संरक्षण व्यवस्था को पटना हाइकोर्ट खारज कर बेले सुप्रीमकोर्ट यह हटावा मना कर खाली से नुहे कौन प्रकार अंतरीण रिलीफ न देवाई मना कर सर्वोच्च कोर्ट आसंता सेप्टेम्बर में मामलार चूड़ा शुणा हो राज्य में जातिभित्तिक जनगणना कराइबा पछुआ अति पछुआ तफसिलभुक्त जाति और उपजातिर पिला शिक्षा और चाकरी क्षेत्र में संरक्षण सुविधा देवाई बिहार सरकार निष्पत्ति नहीं जहां गत जून 20 तारीख में खारज कर पटना हाइकोर्ट पटना हाइकोर्ट राय विरोध में बिहार सरकार सुप्रीमकोर्ट जाता बेले हाइकोर्ट निष्पत्ति हटावा मना कर प्रधान विचारपति जस्टिस डीवाई चंद्रचूड़ जस्टिस जेबी पार्दीवाला और जस्टिस मनोज मिश्रा खंडपीठ भूस्खलन जो फसी रही शताधिक लोक उद्धार कार्य जारी रखिंट एनडीआरएफ टीम उद्धार कार्य नियोजित वायुसेना हेलिकॉप्टर दुख प्रकाश कर प्रधानमंत्री नरेंद्र मोदी मृतकों पर 2 लाख टंकार सहायता राशि घोषणा कर प्रधानमंत्री आहतों चिकित्सा 50,000 टंकार सहायता घोषणा करल मुख्यमंत्री सहित कथा प्रधानमंत्री मोदी वायनाड पूर्वतन सांसद राहुल गांधी शोक व्यक्त संभाव्य सहायता पर केन्द्रमंत्री सहित कथा राहुल गांधी गोटे चाइनी आसुची आउ एक घूर्णिबल आसंता 31 तारीख में बंगोपसगर में सृष्टि आउ एक घूर्णिबल यार प्रभाव में 31 वर्षार विस्तृति बढ़ 5 दिन जाए राज्य में वर्षा लागि रहिबो आंचलिक पानीपाग विभाग सूचना देछि। वर्तमान दक्षिण पूर्व मध्यप्रदेश निकटवर्ती अंचल एक घूर्णिबल रही जहार प्रभाव में राज्य में कमी वर्षा आज केन्दुझर मयूरभंज भद्रक बालेश्वर जाजपुर में प्रबल वर्षा नहीं येलो अलर्ट जारी होई सेपरि आसंता काली 17 जिले में प्रबल वर्षा नहीं येलो अलर्ट जारी करिछि पानीपाग विभाग अगस्त 2 तारीख जाए विभिन्न जिले में प्रबल वर्षा होगा नहीं आकलन करपटे सीरीज लघुचाप सत्वे एवं भी राज्य में 9% नियंटिया वर्षा जारी रही पानीपाग विभाग कही आज मुंडुली में पहुंची चलित वर्षर प्रथम बन्या जल महानदी में आसुची 5 लाख क्यूसेक ऊर्ध जल कटक मुंडुली में महानदी जलस्तर वृद्धि पाउची महानदी तलिया अंचलवासी सतर्क कर